ବଦଳିବ ସରକାରୀ କୋଠାର ରଙ୍ଗ, ବାହାର କାନ୍ଥ ହେବ ନାରଙ୍ଗୀ, ଧାର ହେବ ଲାଲ। ସବୁ ସରକାରୀ କୋଠାର ରଙ୍ଗ ସବୁଜ କରିଥିଲେ ପୂର୍ବ ସରକାର। ପୂର୍ତ୍ତ ବିଭାଗର ଚିଠି ପରେ ଜୋର ଧରିଲା ରଙ୍ଗ ରାଜନୀତି। ନୂଆ ସରକାରଙ୍କ ନୂଆ ନିଷ୍ପତ୍ତି, ବଦଳିବ ସରକାରୀ କୋଠାର ରଙ୍ଗ। ରାଜ୍ୟର ସମସ୍ତ ସରକାରୀ କୋଠାର ବାହାର କାନ୍ଥର ରଙ୍ଗ ନାରଙ୍ଗୀ ହେବ ଓ ଧାରର ରଙ୍ଗ ନାଲି କରାଯିବ। ଏନେଇ ରାସ୍ତା ଓ ଡିପିକ୍ୟୁର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ଓବିସିସି ନିର୍ଦ୍ଦେଶକଙ୍କୁ ବି ଚିଠି ଲେଖିଛନ୍ତି ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଚିଠିରେ କୁହାଯାଇଛି ପୁରୁଣା କୋଠାର ରକ୍ଷଣାବେକ୍ଷଣ ଓ ମରାମତି ବେଳେ ନୂଆ ରଙ୍ଗ ଲଗାଯିବ। ପ୍ରତିବର୍ଷ ବର୍ଷା ଦିନ ପରେ ପ୍ରାୟତଃ ବିଲ୍ଡିଂ ଗୁଡ଼ାକର ରିପେୟାରିଂ ମେଣ୍ଟେନାନ୍ସ ଆବଶ୍ୟକତା ହୁଏ, ସେତେବେଳେ ଆଉ ଥରେ ରଙ୍ଗ କରିବାକୁ ପଡ଼େ। ତେଣୁକରି ଯେଉଁ ରଙ୍ଗ ପୂର୍ବରୁ ଥିଲା ସରକାରୀ କୋଠାଗୁଡ଼ିକର ପାଖାପାଖି ସେହି ରଙ୍ଗ ହିଁ ଏବେ ଆଉ ଥରେ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ରଙ୍ଗ ବଦଳିବାକୁ ନେଇ ଜୋର ଧରିଛି ରାଜନୀତି। ରଙ୍ଗ ପରିବର୍ତ୍ତନକୁ ନେଇ ରାଜ୍ୟ ସରକାରଙ୍କ ଉପରକୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେଡ଼ି ଓ କଂଗ୍ରେସ। ରଙ୍ଗ ନାଁରେ ରାଜ୍ୟର ରାଜସ୍ୱ ନଷ୍ଟ କରାଯାଉଥିବା ବିଜେଡ଼ି କହିଛି। ତେବେ ବିରୋଧୀଙ୍କୁ ଜବାବ ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି କାହିଁକି ପୂର୍ବରୁ ରଙ୍ଗ ସବୁଜ କରାଇଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। କୋଟି କୋଟି ଟଙ୍କା ନିଶ୍ଚୟ ଖର୍ଚ୍ଚ ହେବ, ଖର୍ଚ୍ଚ କରିବା ପାଇଁ ତ ନିଷ୍ପତ୍ତି। ଏ ନିଷ୍ପତ୍ତି ପଛରେ ଅଭିଛନ୍ତି କ'ଣ ଗୈରୀକରଣ, ଏ ଗୈରୀକରଣର ଆଉ ଏକ ଅଧ୍ୟାୟ। ଆପଣ ଯେତେ ବର୍ତ୍ତମାନ ତାଙ୍କର ବିସ୍ତାର ରଖିଥିଲେ ସବୁ ଭାବରେ ସେମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ରଙ୍ଗ ନେମ୍ ଚେଞ୍ଜର ହେଉଛନ୍ତି, ଗେମ୍ ଚେଞ୍ଜର ନୁହନ୍ତି। ଗେମ୍ ଚେଞ୍ଜର ହେବା ପାଇଁ ତାଙ୍କୁ ବୋଧେ ଆସିନାହିଁ ସମୟ। ସବୁଜ ରଙ୍ଗ କରିବାର କାରଣ କ'ଣ ଥିଲା ସେ କଥାର ଉତ୍ତର ଆଗ ନବୀନ ବାବୁ ଆଉ ତାଙ୍କ ଟିମ୍ ଦିଅନ୍ତୁ, ସେ କଥା ଆବଶ୍ୟକତା କିଛି ନଥିଲା। ତେଣୁକରି ଯଦି ଯେଉଁ ରଙ୍ଗ ଥିଲା ପୂର୍ବରୁ ସରକାରୀ କୋଠାଗୁଡ଼ିକର ସେହି ରଙ୍ଗ ମେଣ୍ଟେନ୍ ହୋଇଥାନ୍ତା। ଦୁଇ ବର୍ଷ ତଳେ ସମସ୍ତ କୋଠାର ରଙ୍ଗ ସବୁଜ କରିବାକୁ ନିଷ୍ପତ୍ତି ନେଇଥିଲେ ବିଜେଡ଼ି ସରକାର। ଏହାପରେ ଅଧିକାଂଶ କୋଠାର ରଙ୍ଗ ସବୁଜ କରାଯାଇଥିଲା। 5 ସ୍କୁଲ ରୂପାନ୍ତରୀକରଣ ବେଳେ ସ୍କୁଲଗୁଡ଼ିକର ରଙ୍ଗ ମଧ୍ୟ ସବୁଜ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଡ୍ରେସ୍ ସହ ମୋ ବସ୍ ଓ ଲକ୍ଷ୍ମୀ ବସ୍ର ରଙ୍ଗ ମଧ୍ୟ ସବୁଜ କରାଯାଇଥିଲା। ଏବେ ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ ଓ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ କରିବା ପରେ ଏବେ କୋଠାର ରଙ୍ଗ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।